ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ବର୍ତ୍ତମାନ ହେଉଛି ଡାଇରିଆର ସମୟ। ବର୍ଷା ଋତୁ ଆରମ୍ଭ। ବର୍ଷା ଋତୁରେ ଡାଇରିଆ ରୋଗ ଦେଖିବାକୁ ମିଳିଥାଏ ଏବଂ ଆମର କିଛି ଜିଲ୍ଲାରେ ଏହି ଡାଇରିଆ ରୋଗ ସଂକ୍ରମିତ ହୋଇସାରିଛି। ତ ଏହି ଡାଇରିଆ ରୋଗ କେତେବେଳେ ଯେ ଆମ ଜିଲ୍ଲା, ଆମ ଗାଁ ଏବଂ ଆମ ପରିବାରକୁ ମାଡ଼ି ଆସିବ, ସେ କଥା କେହି କହିପାରିବେ ନାହିଁ। ତେଣୁ ଡାଇରିଆ ରୋଗ ପ୍ରତି ଆମେ ସମସ୍ତେ ନିଜେ ନିଜେ ସତର୍କ ରହିବା ଏବଂ ସଚେତନ ହେବା। ତ ଆସନ୍ତୁ ଆମେ ଜାଣିବା ଡାଇରିଆ ନ ହେବା ପାଇଁ କ'ଣ ସବୁ କରିବା। ଯେତେବେଳେ ବି ଆମେ ପାଣି ପିଉଛେ, ତାକୁ ନଳକୂଅର ପାଣି ହିଁ ପିଇବା ଆବଶ୍ୟକ। ପାଣିକୁ ଫୁଟେଇ ଥଣ୍ଡା କରି ରଖି ପିଇବା ଆବଶ୍ୟକ। କୌଣସି ପୋଖରୀ, ନାଲ, ଝରଣା, କୂଅ ଇତ୍ୟାଦିର ପାଣି ପିଅନ୍ତୁ ନାହିଁ। ପାଇପ୍ ଯୋଗେ ଆସୁଥିବା ଗାଁ ଗାଁରେ ଦିଆଯାଉଥିବା ପାଣିକୁ ମଧ୍ୟ ପିଇବା ଏବଂ ଖାଇବା ପାଇଁ ବ୍ୟବହାର କରନ୍ତୁ ନାହିଁ। ଯଦିଓ ବ୍ୟବହାର କରୁଛନ୍ତି, ତାହେଲେ ସେହି ପାଣିକୁ ଫୁଟେଇକି ଥଣ୍ଡା କରି ବ୍ୟବହାର କରନ୍ତୁ ଏବଂ ସେହି ପାଣିରେ ହେଲୋଜେନ୍ ବଟିକା ପକେଇକି ବ୍ୟବହାର କରନ୍ତୁ। ଘରେ ତିଆରି ଖାଦ୍ୟ ଖାଆନ୍ତୁ। ମଶା ମାଛି, ମାଛି ବସୁଥିବା ଖାଦ୍ୟଠାରୁ ଦୂରେଇକି ରୁହନ୍ତୁ। ନିଜେ ଏବଂ ନିଜ ପରିବାରକୁ ଭୋଜି ଭାତ ଠାରୁ ଦୂରେଇକି ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।